ଆଜ୍ଞାଧୀନ ସ୍ୱାମୀମାନେ କ'ଣ ଠିକ୍ରେ ଶୁଣିପାରିଲେନି? ଆଜ୍ଞାଧୀନ ସ୍ୱାମୀମାନେ ଆପଣ ନିଶ୍ଚୟ ବୁଝିପାରିବେନି କ'ଣ ଏମିତି ଗୋଟେ ଆରମ୍ଭ କଲେଣି ଆଜ୍ଞାଧୀନ ସ୍ୱାମୀମାନେ କଥାଟା କହିଦେଉଛି। ଦୁଇଟି ମାନେ ଲେଡ଼ିଜ୍ କଥା ହଉଥିଲେ ମହିଳା, ସେଇ 50+ ଏଜ୍ ହେବ, ଦୁଇ ଜଣ ପଡ଼ୋଶୀ ବହୁତ, ସେମାନେ ତାଙ୍କ ଭିତରେ ଦୋସ୍ତି ଅଛି। ଜଣେ ବଡ଼ ମନ ଦୁଃଖ କରିବେ, ଆଜ୍ଞା କ'ଣ କହିବି, ଏତେ ବର୍ଷ ବାହା ହେଇଗଲା କିନ୍ତୁ ଆମର ସ୍ୱାମୀ ଆମ କଥା ମୋଟେ ମାନୁନାହାନ୍ତି, ମୋ କଥା ମୋଟେ ମାନୁନାହାନ୍ତି, ଘରେ ଯାହା ମନ ଇଚ୍ଛା କାମ କରୁଛନ୍ତି, ପିଲାମାନଙ୍କର ମୁହଁ ବଢ଼େଇ ଦେଣି, ଆଉ ମୋତେ ସବୁବେଳେ କହୁଛନ୍ତି ତୁମ ଯୋଗୁଁ ସବୁ ଅଶାନ୍ତି ହେଉଛି, କ'ଣ କରିବି କହିଲା। କିନ୍ତୁ ମୁଁ ତ ଦେଖୁଛି ଆପଣଙ୍କ ଘରେ ତ ସେମିତି କିଛି ହେଉନି। ସେ ହସ୍ତେ ଲେଖିଲେ, ନାଇଁ ନାଇଁ ମୋ ଘରେ ସେମିତି କିଛି, କାରଣ ମୋ ସ୍ୱାମୀ ବଡ଼ ଆଜ୍ଞାଧୀନ, ମୋ ସ୍ୱାମୀ ବଡ଼ ଆଜ୍ଞାଧୀନ, ବାହାଘରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାହା କହିଛି ସେ କରିଛନ୍ତି, ଯେତେବେଳେ ସେ କେଉଁ ଡ୍ରେସ୍ ପିନ୍ଧିବେ ମୁଁ କହିଲେ ସେ ମାନିବେ, ଆଜି କ'ଣ ରୋଷେଇ ହେବ ପରିବା ଆଣିବ ସେ ମାନିବେ, ବସ୍ କହିଲେ ବସ୍ ଉଠିବ କହିଲେ, କାହିଁକିନା ସେ ଜାଣିଛନ୍ତି ମୁଁ ତାଙ୍କ ଭଲ ପାଇଁ କହୁଛି, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କ ଜୀବନର ସାଥୀ, ତେଣୁ ସବୁ କଥା। ଏବଂ ସେ କଥା ଦେଖି ମୋ ପୁଅ ଝିଅ, ଯେଉଁ ପୁଅଟିଏ ଝିଅଟିଏ, ସେମାନେ ମାନୁଛନ୍ତି। ଏବଂ ଆମର ବନ୍ଧୁବାନ୍ଧବରେ ସମସ୍ତେ ମୋତେ ପ୍ରଶଂସା କରନ୍ତି ଯେ ତୁ ଭାଗ୍ୟବାନ, ତୋର ସ୍ୱାମୀ ଆଜ୍ଞାଧୀନ ସ୍ୱାମୀ। ଇଏ ସ୍ତ୍ରୀ ଲୋକଙ୍କର ମୁହଁ ଶୁଖିଗଲା, ମୁହଁ ମୋତେ ଟିକେ ବାଟ ବତେଇଦେଲ, ମୁଁ କେମିତି ମୋ ସ୍ୱାମୀଙ୍କୁ ଆଜ୍ଞାଧୀନ କରିବି। ସେଥିପାଇଁ କ'ଣ ଡଉଁରିଆ ମିଳୁଛି କି ମୁଦି ପିନ୍ଧିଲେ ହେବ, କି କ'ଣ ମେଡ଼ିସିନ କିଛି ଅଛି କି ଚଟାପଟେ ହେଇଯିବ? ସେ କହିଲେ, ଆଜ୍ଞା ସେଇଟା କ'ଣ ଏତେ ସହଜରେ ମୁଁ କହିପାରିବି, ପରେ କହିବି। ଆଜ୍ଞା ଆପଣମାନେ କହିଲେ, ଏ ଯେଉଁ ଆଜ୍ଞାଧୀନ ସ୍ୱାମୀମାନେ ବହୁତ ଘର ଦେଖିଛନ୍ତି, ଯେଉଁଠି ମୁଁ କିଛି କାହାର ପକ୍ଷପାତି କହୁନାହିଁ, ଆଜ୍ଞାଧୀନ ସ୍ୱାମୀ। ଖାଲି ଆଜ୍ଞାଧୀନ କାହିଁ, ଆଜ୍ଞାଧୀନ ସ୍ତ୍ରୀମାନେ ହେବେନି କି? ତେଣୁ ଦେଖନ୍ତୁ, କିନ୍ତୁ ଗୋଟିଏ କଥା ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀ, କାରଣ ଯେହେତୁ ମୁଁ ଫ୍ୟାମିଲି କାଉନ୍ସେଲିଂ କରୁଛି, ବହୁତ ସ୍ୱାମୀ ସ୍ତ୍ରୀଙ୍କର 10 ବର୍ଷ ପରେ, 20 ବର୍ଷ ପରେ, 18 ବର୍ଷ ପରେ ବାହାଘର ପରେ ବି ପିଲା ଛୁଆ ହେଇକରି ବି ଝଗଡ଼ା ଲଗାଇକି ଅଲଗା ହେଉଛନ୍ତି, ଅଲଗା ରହୁଛନ୍ତି, ଛାଡ଼ପତ୍ର ଦେଉଛନ୍ତି। ତେଣୁ କଥା ହେଉଛି ଏଇ ଯେଉଁ ଆଜ୍ଞାଧୀନ ୱାର୍ଡ଼ଟା, ଓବିଡିଏଣ୍ଟ ୱାର୍ଡ଼ଟା, ସେ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। କାରଣ ପିଲାମାନେ ବି ଆଜି, ପୁଅ ଝିଅମାନେ ବି ବାପା ମାଆଙ୍କର ଆଜ୍ଞାଧୀନ ହେଉନାହାନ୍ତି, ଓବିଡିଏଣ୍ଟ ହେଉନାହାନ୍ତି, ଏବଂ ସ୍କୁଲରେ ଟିଚର ଶିକ୍ଷକମାନଙ୍କର ବି ଆଜ୍ଞାଧୀନ, କାରଣ ଆଜିକାଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ। କିନ୍ତୁ ସେଇଠି ଗୋଟେ କଥା ହେଲା ଯେ ସବୁ ମାନେ ଯେଉଁଟାକୁ ଆମେ ଅନେକ ସମୟରେ କହୁଛୁ, ସେଇ ଗୋଟିଏ ତରକାରୀରେ ଗୋଟିଏ ଲୁଣ ପକାଇଲେ ନ ପକାଇଲେ ଭଲ ଲାଗିବନି, ବେଶୀ ପଡ଼ିଲେ ଖାଇପାରିବାନି, କମ୍ ପଡ଼ିଲେ ଖାଇପାରିବାନି, ସେମିତି ଚା'ରେ ଚିନି ବେଶୀ ପଡ଼ିଲେ ଭଲ ଲାଗିବନି ଖାଇପାରିବନି, କମ୍ ପଡ଼ିଲେ ଭଲ ଲାଗିବନି। ସେଇଭଳି ଏଇ ଯେଉଁ ପରସ୍ପରକୁ ମାନିବା, ଆକ୍ସେପ୍ଟ କରିବା, ପରବର କଥା, ପରସ୍ପରର କଥାକୁ ରେସ୍ପେକ୍ଟ ଦେବା ଠିକ୍ ଅଛି, କିନ୍ତୁ ଯଦି ଆଜ୍ଞାଧୀନ ମାନେ ତାଙ୍କର ନିଜସ୍ୱ କିଛି ନାହିଁ, ନିଜସ୍ୱ କିଛି ନାହିଁ, ତାଙ୍କର ମତକୁ ମୋଟେ ଶୁଣିବାନି, ମୁଁ ଯାହା କହୁଛି ସେୟା କର, ଏଇଟା ଡୋମିନେନ୍ସ ହେଇଗଲା, ଏଇଟା ଡିକ୍ଟେଟରସିପ୍ ହେଇଗଲା, ଏଇଟା ପଜେସିଭ୍ ହେଇଗଲା, ଇମ୍ପୋଜ୍ ହେଇଗଲା, ଏଥିରେ ସିଏ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କର ଯେଉଁ ବୁଦ୍ଧି ବୃତ୍ତି ଅଛି, ସେଟା ହେଇଗଲା, ବହୁତ ଘର ବି ଭାଙ୍ଗି ଯାଇଛି ଏଇଥିପାଇଁ, କାରଣ ତାଙ୍କ ସ୍ୱାମୀଙ୍କର କିଛି ଭଏସ୍ ନାହିଁ, ତାଙ୍କ ସ୍ତ୍ରୀ ଯାହା କହିବେ ସେ କଥାଟା। ପରବର୍ତ୍ତୀ ସମୟରେ ଅନୁତାପ କରିଛନ୍ତି, କିନ୍ତୁ ଅନୁତାପ କଲାବେଳକୁ ନିଡ଼ିଗୁଡ଼ କ'ଣକି ବହି ଯାଇଛନ୍ତି। ଅନେକ ଜାଗାରେ ବି ସେମିତି ସ୍ୱାମୀମାନେ ବି ଚାହାନ୍ତି ସ୍ତ୍ରୀ ଯାହା ଆମେ କହିବ, ତୁମେ ହାଉସ୍ ୱାଇଫ୍, ଘର କ'ଣ, ତୁମେ କ'ଣ ଜାଣିଛ ସଂସାର ଭିତରେ, ତାଙ୍କୁ ଦବେଇକି ରଖୁଛନ୍ତି। ତେଣୁ ସେ କହୁଛନ୍ତି ଇଏ ସ୍ତ୍ରୀ ମୋ କଥା ଶୁଣୁନି, ଇଏ ସ୍ତ୍ରୀ ବଡ଼ ଜିଦ୍ ଖ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ, ଅର୍ଦ୍ଧାଙ୍ଗିନୀ, ଲାଇଫ୍ ପାର୍ଟନର, କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ତେଣୁ ସେମାନେ ପରସ୍ପର ସହିତ ମିଶିକିରି ସହଯୋଗ କରିକିରି ଯଦି ଆଗକୁ ଯିବେ, କୁଛ ଗଲତି ତୁମାରା, କୁଛ ଗଲତି ମେରା, ଏବଂ କୁଛ ଗଲତି ହମ୍ ଦୋନକା, ଯେଉଁଟା ଭଲ ଭାବରେ କୁହାଯାଇଛି। ତେଣୁ ସେଇଭଳି କ୍ଷେତ୍ରରେ ଏଇ ଯେଉଁ ଗୋଟେ ଆଜ୍ଞାଧୀନ ସ୍ୱାମୀମାନେ ବହୁ ଜାଗାରେ ଅଛି, ସେ କହନ୍ତି ମୋ ସ୍ୱାମୀ ମୋ କଥା ଦେଖିବ ତାଙ୍କ ସ୍ୱାମୀ, ସେଟା ଠିକ୍ ନୁହଁ। ମାନେ ଯଦି ଏକ୍ସେସିଭ୍ ଠିକ୍ ନୁହଁ, କାରଣ ସେ ଲୋକର ମତକୁ ଆମେ ମୋଟେ ସମ୍ମାନ ଦେଉନୁ, ଶୁଣୁନୁ, ତୁମର କିଛି କହିବାନି, ତୁମେ କ'ଣ ଜାଣିଛ, ମୁଁ ଯାହା କହୁଛି କର, ବହୁତ ଜାଗାରେ ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କର ତ ପୁଅ ବଡ଼ ହୋଇଛି, ପୁଅ ବାହା ହୋଇଛି, ତାପରେ ଗଣ୍ଡଗୋଳ ପୁଣି ଆରମ୍ଭ ହୋଇଯାଇଛି, ବହୁ ଆସିଛି ସେମାନଙ୍କର। ସେଇଭଳି ଝିଅ ଘର ବି ଶ୍ୱଶୁର ଘରେ ମୁଣ୍ଡ ପୁରେଇକରି, ମାନେ ମୁଁ ଯାହା କହିବି ସେ ଠିକ୍, ଝିଅକୁ ବି ମିସ୍ଗାଇଡ଼। ତେଣୁ କୌଣସି କ୍ଷେତ୍ରରେ କିଏ କାହା ଉପରେ ଇମ୍ପୋଜ୍ କରିବା କଥା ନୁହଁ, ପଜେସିଭ୍ କରିବା କଥା ନୁହଁ, ଡିକ୍ଟେଟର, ପରସ୍ପରର ମତକୁ ସମ୍ମାନ ଦେବା, ଅଣ୍ଡରଷ୍ଟାଣ୍ଡିଂ କରିବା, ଏବଂ ନିଜର ଭୁଲକୁ ବୁଝିବା, ଅନ୍ୟର ଭୁଲ କାଢ଼ିବା ତ ବହୁତ ସହଜ ନା, ନିଜର ଭୁଲକୁ ବୁଝିବା, ସେହି ଅନୁସାରେ ଆଡ଼ଜଷ୍ଟ କରିବା, କମ୍ପ୍ରମାଇଜ୍ କରିବା, ଏବଂ ନିଜର ଭୁଲରୁ ଶିଖିବା, ନିଜକୁ ସଂଶୋଧନ କରିବା, ଶୁଦ୍ଧ କରିବା, ଆଗକୁ ଯିବ। ତେଣୁ ଏଇଠି କ'ଣ ହେଲା, ଗୋଟେ ପରିବାରରେ ଇଭିନ୍ ଆମର ପିଲାମାନେ ବି ଯେଉଁଟା ସ୍କୁଲରେ ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି, ତାଙ୍କର ବି ବହୁତ ଜ୍ଞାନ ଅଛି, ତାଙ୍କର ବି ବହୁତ ଏକ୍ସପିରିଏନ୍ସ ଅଛି, ଏକ୍ସପୋଜର ଅଛି, ଆମେ ତାଙ୍କଠୁ ବି ଶୁଣିବା ବହୁତ। ସେଇଥିପାଇଁ ଚାଣକ୍ୟ କହିଥିଲେ 16 ବର୍ଷ ହେଇଗଲେ ପିଲାମାନଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କର, ତାହାର କିଛି ତ ମିନିଂ ଅଛି ନା ରହିଛି। ତେଣୁ
ଆସନ୍ତୁ ସେଇ ଗୋଟିଏ କଥା, ଏଇ ଯେଉଁ ଚିରାଚରିତ କଥା ଚାଲିଛି ଆମେ ସେଇଥିରୁ ଶିଖିବା, ଟିକେ ଜରା ହଟକେ ହେବା, ତେବେ ଯାଇକି ଜୀବନଟା ସୁଖ ଶାନ୍ତିର ଜୀବନ ହୋଇକରି ରହିବ। ଠିକ୍ କହୁଛି ନା ନାହିଁ? ଆମେ ପ୍ରତ୍ୟେକ ଜିନିଷଟା ଆସିବ ତା ଭିତରେ ବୁଝିବା, ମୁଁ ଠିକ୍ ବାଟରେ ଯାଉଛି କି ନାହିଁ, ସତ୍ ବାଟରେ ଯାଉଛି କି ନାହିଁ, ସତ୍ ଚିନ୍ତନ କରୁଛି କି ନାହିଁ, ମୁଁ ହିଁ ନିଜ କଥା ନିଜେ ଭାବିବି, କାରଣ ମୋ ନିଜ ଜୀବନର ଦାୟିତ୍ୱ ମୁଁ ନିଜେ ନେବି, ମୋର ଭାଗ୍ୟ ମୋରି ହାତରେ। ଯଦି ଭଲ ଲାଗିଛି ଆପଣଙ୍କୁ, ଯଦି ମନରେ କିଛି ଅଛି ପଚାରିବାକୁ, ଆମର ହ୍ୱାଟ୍ସଆପ୍ ନମ୍ବର ଇମେଲ୍ ଆଇଡ଼ି ଅଛି, ଆପଣ ମତାମତ ପଠାନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବୁ। ରହୁଛି, ନମସ୍କାର।